ଫାଷ୍ଟରୁ ମୁଁ କେତେଟା ଆଗ ଫଟୋ ମୁଁ ସେୟାର କରୁଛି। ଭିଡ଼ିଓ ଫାଷ୍ଟରୁ କରିଦେଉଛି। ଭିଡ଼ିଓ ଫାଷ୍ଟରୁ କେତେଟା ଫଟୋ ସେୟାର କରୁଛି, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, ନୁହଁ କି? ଆଉ ଫଟୋ ମୁଁ କେତେଟା ସେୟାର କରୁଛି। ଆମେ ଯେତିକି ଯେତିକି ମୋ ପାଖରେ ଫଟୋ ଅଛି, ସେତିକି କରୁଛି। ମୋ ପାଖରେ ଆଉ ବେଶୀ ଫଟୋ ନାହିଁ। ଆଉ ମୁଁ ସେଇଟା ବି ମୋ ସାଙ୍ଗମାନଙ୍କଠୁ ମାଗିକି ରଖିଛି। ମୁଁ ଆଗ ଫଟୋଟା ସେୟାର କରୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel Nivedita blogs ଓଡ଼ିଆକୁ। ତମେ ସତରେ ବସ। ଆଜି ଫ୍ରେଣ୍ଡସିପ୍ ଡେରେ ଭାବିଲୁ ଆଜି ଗୋଟେ ଭିଡ଼ିଓ। ଆମର ଆଗରୁ ଲଭ୍ ଷ୍ଟୋରି ଆସିବାର ଥିଲା, ଆଉ ଆଣିନଥିଲୁ। ଆମେ କହିଲୁ ଫ୍ରେଣ୍ଡସିପ୍ ଡେରୁ ଆରମ୍ଭ କରିବୁ। ଆମର ଆଗ ଫ୍ରେଣ୍ଡସିପ୍ ଫ୍ରେଣ୍ଡସିପ୍ ଥିଲା ନା, ସେଇଥିପାଇଁ ଆମେ କହିଲେ ଆମେ ସେଇନଠୁ ଆରମ୍ଭ କରିବା, ତାପରେ ଲଭ୍ ଷ୍ଟୋରି ପଛରେ ଆସିବ। ତାପରେ ତାପରେ ବି ଆଜି ସକାଳୁ ସାଙ୍ଗମାନେ ସବୁ ଫୋନ୍ କରିଥିଲେ। ଆଗ ଆମ ଫ୍ରେଣ୍ଡସିପ୍ କଥା କହିଦେଉଛି। ଆମର ହେଇଥିଲା, ଆମର ସ୍କୁଲରେ ଆଗ ଆମେ ସ୍କୁଲର, ତାଙ୍କର ଅଲଗା ସ୍କୁଲ ଥିଲା, ଆମର ଅଲଗା ସ୍କୁଲ ଥିଲା। ସିଏ ୟୁପି ସ୍କୁଲରେ ତାଙ୍କର ଥିଲା ଅଲଗା, ଆମର ୟୁପି ସ୍କୁଲ ଅଲଗା ଥିଲା। ପଢ଼ୁଥିଲୁ ଖାଲି, ସେ ଟିଉସନ୍ ଆସୁଥିଲେ ଆମ ସାହିକି। ସେଇଠୁ ଆମର ଫ୍ରେଣ୍ଡସିପ୍ ଆରମ୍ଭ ହେଇଥିଲା ସେ ଛୋଟବେଳୁ। ସେତେବେଳକୁ ଆମେ କେତେ ବର୍ଷ ହେଇଥିବ? 5-7 ବର୍ଷ, 7 ବର୍ଷ ନା 8 ବର୍ଷ? 8 ବର୍ଷ ହବ, 8 ବର୍ଷ ହବ। ପ୍ରଥମ କ୍ଲାସ୍ ତ ହେଇଥିଲା। 8 ବର୍ଷ, ନାଇଁ ନାଇଁ, ମୁଁ ପ୍ରଥମ ତମେ class ତୃତୀୟ ରୁ ତମେ ଆସିଥିଲି, ତୃତୀୟ ତୃତୀୟ କ୍ଲାସ୍ରୁ ଆସିଥିଲ ନା? ତୃତୀୟ ହେଲେ 9 ବର୍ଷ, 8-9 ବର୍ଷ ହେଇଥିବ। ସେବେଠୁ ଚାଲିଥିଲା। ଆଉ ଝିଅ ତ ଆଜି ନାହିଁ। ଝିଅ ତା ସାଙ୍ଗ ସାଙ୍ଗେ ଖେଳୁଛି। ସେ ଯେଉଁ ଆମ ସାଇଡ଼ ଘର ଝିଅଟା ବର୍ଷା, ସେ ନାହିଁ। ସେ ସକାଳ ନହେଲେ କହିଥାନ୍ତା, ଆଉ ସେ ଭିଡ଼ିଓ କରେଇ ଦେଇନଥାନ୍ତା ସଜରେ ବସି। ସେ ଦିନେ ତାଙ୍କ ଘରେ ଖେଳୁଛି। ମୁଁ କହିଲି ଆଜି ଯାଉଛି ଭିଡ଼ିଓଟା କରିଦେବି। କାଲିର ଭିଡ଼ିଓଟା ଥିଲା, ଆଉ ପୋଷ୍ଟ କଲିନି। ମୁଁ କହିଲି ନାଇଁ ଥାଉ, ଆଜି ଗୋଟେ ଫ୍ରେଣ୍ଡସିପ୍ ଡେରେ ଭିଡ଼ିଓଟା କରିଦେବା। ତାପରେ ମୋର ସବୁ ସବୁ ସ୍କୁଲ ସାଙ୍ଗ ସମସ୍ତେ ଅଛନ୍ତି, ଆଉ କଲେଜର ସାଙ୍ଗ। ଆଉ ଦେଖୁଥିବେ, ପ୍ରିୟଙ୍କା ତ ସବୁବେଳେ ଆସୁଛି। ସିଏ ବି ମୋ ଭଲ ସାଙ୍ଗ। ପ୍ରିୟଙ୍କା, ରାଜଶ୍ରୀ, ସେମାନେ ସବୁ ସ୍କୁଲର, ଆମ ସ୍କୁଲର ନୁହଁ ତ, ସେ ଆମ ନର୍ସିଂର ସାଙ୍ଗ ସେମାନେ। ଆଉ ମୋ ସ୍କୁଲ ସାଙ୍ଗ ସମସ୍ତେ। ଆଉ କିଏ ଭଲ ଭଲ ସାଙ୍ଗ ମାନେ କ'ଣ ଭଲ ସାଙ୍ଗ? ଆମେ ବେଶୀ ମମତା, ବବିନା, ଆଉ ଆଉ ଆମର ଗୋଟେ ପ୍ଲସ୍ ଟୁର ସାଙ୍ଗ, ସିଏ ଗୋଟେ ବାପୁ, ଏଇଠି ସକାଳୁ ଫୋନ୍ କରିଥିଲା, ସିଏ ବି କଥା ହେଉଥିଲା। ଆଉ କିଏ? ସମସ୍ତେ ଏବେ ଯେତିକି ସାଙ୍ଗମାନେ ଯେତିକି କଥା ହଉନାହାନ୍ତି, ତାଙ୍କ ୱାଇଫ୍ ମାନେ ବେଶୀ ସାଙ୍ଗ ହେଇଗଲେଣି। ଆଉ ମଣ୍ଟୁ, ଇତି, ଇତି ମଣ୍ଟୁର ତା ୱାଇଫ୍ ସିଏ ଇତି, ସିଏ ବି ଆମର ଫ୍ରେଣ୍ଡ ହେଇଗଲାଣି। ଆଉ ସାଙ୍ଗ ସମସ୍ତେ ଭଲ ନା? ଆଉ ରଜତ ଭାଇ, ସିଏ ଆମ ବଡ଼ ଭାଇ ହେବେ, କିନ୍ତୁ ସିଏ ବି ଆମ ସାଙ୍ଗ। ରଜତ ସିଏ ଭାଇ, ସିଲି, ସିଏ ସିଏ ବଡ଼ ଭାଇ, କିନ୍ତୁ ସିଏ ବଡ଼ ଆମ ସିନିୟର ସିଏ, କିନ୍ତୁ ସିଏ ବି ଆମ ସାଙ୍ଗ ହେଇ। ଆମର ଆଉ କେତେ ବର୍ଷ ହେଇଗଲାଣି ସେଇଟା ମନେ ନାହିଁ। ସ୍କୁଲ ଆମର ହେଇଗଲାଣି ପ୍ରାୟ କେତେ ସ୍କୁଲ ମସିହାରୁ? ଟାଇମରେ ଆମର ଆକ୍ଚୁଆଲି 10 ବିଲେଇ ପଶିଗଲା। ର ର ର, ଆମର ବିଲେଇ ପଶିଗଲା। କବାଟ ଦେ, କବାଟ ଦେ। ଆମ କିଚେନରେ ବିଲେଇ ପଶି ଯାଇଥିଲା। କ୍ଷୀର କ୍ଷୀର ପିଇ ଦେଇଥାନ୍ତା। ଆମର 92 ଡେଟ୍ ଅଫ୍ ବାର୍ଥ, ମାନେ ତାପରେ 5-7 ବର୍ଷ ପରେ ସେବେଠୁ। ଆଉ ଆମେ କ'ଣ ତାପରେ ପ୍ରଥମ ପ୍ରଥମ କ୍ଲାସ୍ରୁ ଆମେ ପାଠ ପ୍ରଥମ, ନାଇଁ ନାଇଁ, ତମେ ତୃତୀୟ କ୍ଲାସ୍ରୁ ଆସିଥିଲ ନା? ତୃତୀୟରୁ ମୁଁ ତୃତୀୟ। ଯାଇଥିଲି। ହଁ, ସେ ତୃତୀୟରୁ ସାରଙ୍କ ପାଖକୁ ଟିଉସନ୍ ଆସିଥିଲା ଆମ ସାହିକି। ତାପରେ ଟିଉସନ୍ କରୁଥିଲେ ସେଇଠି ଜଣେ ମୋ ମକର ହେବେ, ସେ ଲକ୍ଷ୍ମୀ ମକର ଆଉ ଇଏ ମୁଁ, ତିନି ଜଣ ନୁହଁ? ମିଲି କରୁନଥିଲା ସେତେବେଳେ? ନଥିଲା। ମିଲି କରୁଥିଲା? ନାଇଁ ନା। ନଥିଲା ସିଏ। ମିଲି ନଥିଲା। ସେ ନଥିଲା। ଆମେ ତିନି ଜଣ କରୁଥିଲେ ବା ସେତେବେଳେ। ମୁଁ, ବସନ୍ତ ଗୋଟେ ସାଙ୍ଗ। ବସନ୍ତ, ବସନ୍ତ, ହଁ। ସିଏ, ବସନ୍ତ ଆଉ କରୁଥିଲା। ଆମେ ଲକ୍ଷ୍ମୀ ଆଉ ମକର, ସିଏ ଆଉ ମୁଁ, ଆମେ ଚାରି ଜଣ କରୁଥିଲୁ। ଚାରି ଜଣ ଟିଉସନ୍ କରୁଥିଲୁ ସେତେବେଳେ। ଆମ ସେଇ ପିଲାଦିନୁ ଆମେ ହିଁ ଏତେ ଭଲ ପୁରା ଚାରି ଜଣ ସାଙ୍ଗ ହେଉଥିଲୁ। ତାପରେ ତାପରେ ତମେ କେତେ ଯାଏଁ ରହିଲ ପୁଣି? ତାପରେ ମୁଁ ପଳେଇଲି। ହଁ, ମୁଁ ପୁରା ପଳେଇଲି। ପଞ୍ଚମ ଯାଏଁ କରିଥିଲ? ନା, ପଞ୍ଚମ ଯାଏ ମୁଁ କରିଛି। ହଁ, ପଞ୍ଚମ ଯାଏ କରିଥିଲି। ପଞ୍ଚମ ଯାଏଁ ନୁହଁ? ହଁ, ଷଷ୍ଠ ତାପରେ ସପ୍ତମ ପଳେଇଲୁ ସ୍କୁଲ, ଆମ ସ୍କୁଲ ଠିକ ପଳେଇଲୁ ସେଠି ଟ୍ୟୁସନ୍ କରିବା ପାଇଁ। ସ୍କୁଲ ଠି କରୁଥିଲ ଷଷ୍ଠ ସପ୍ତମ? ହଁ। କୋଉ ସ୍କୁଲ ଠି? ଆମ ଆମ ଷଷ୍ଠ ସପ୍ତମ ଆମେ କରିଥିଲୁ ବୀରେନ୍ଦ୍ର ପାଖରେ। ହୁଁ ହୁଁ ସେଠି ସ୍କୁଲకి ଆମେ ପଳେଇଲୁ ଷଷ୍ଠ ସପ୍ତମ। ତାପରେ ଅଷ୍ଟମ, ନବମ, ଦଶମ କଲୁ। ଆମେ ମୋର କିନ୍ତୁ ଟ୍ୟୁସନ୍ ସେଇ ଗୋଟେ ଜାଗାରେ। ମୁଁ ପୁରା 10th pass କରିଛି ସେଇଠି, ସେଇ ଗୋଟେ ଜାଗାରେ ଟ୍ୟୁସନ୍ କରିଛି। ନାଇଁ, ଗୋଟେ ଟେନ୍ଥଟା ଅଲଗା ଆମ ବିଦ୍ୟା ମନ୍ଦିର ହେଲା। ବିଦ୍ୟା ମନ୍ଦିର ହେଲା। ଆଉ ହଁ, ସେଠି ଏ ପଢୁଥିଲୁ ସେଇ ଆମେ ସାର୍ ତ ସେଇଠି ସମସ୍ତେ, ଥିଲେ ନା? ହଁ। ସେ ସେଇ ସାର୍ ସେଇଠି, ମୋର ସେଇ ସାର୍ଙ୍କ ପାଖରେ ହିଁ ଟ୍ୟୁସନ୍ କରିଛି ପୁରା ଆରମ୍ଭରୁ। ଆଉ କିଏ ତମେ ତମେ ଷଷ୍ଠ ସପ୍ତମ ପଳେଇଲ? ହୁଁ। ମୁଁ ତ ସେଇଠି କରୁଥିଲି। ମୁଁ ପଞ୍ଚମ ଯାଏ ତମ ସାହିରେ ପଞ୍ଚମ କରୁଥିଲି। ଯାଏ ସେ ଆଉ ଟ୍ୟୁସନଟା ଆମର ଥିଲା, କିନ୍ତୁ ଷଷ୍ଠରୁ ଆମର ସ୍କୁଲ ହେଇଗଲା, ତାଙ୍କର ଟ୍ୟୁସନ ଅଲଗା ହେଇଗଲା। ସ୍କୁଲ କିନ୍ତୁ ଗୋଟେ, ତାପରେ ଷଷ୍ଠରୁ ଆମର ପୁରା ସ୍କୁଲ ସମସ୍ତଙ୍କର ଗୋଟେ ହେଇଗଲା, ନୁହଁ? ହୁଁ, ଷଷ୍ଠରୁ ପୁରା ପ୍ରାୟ ଦଶମ ପର୍ଯ୍ୟନ୍ତ। ଦଶମ ଗୋଟେ ଯାଏ ଆମର ଗୋଟେ ସ୍କୁଲ ଥିଲା। ସ୍କୁଲ ହେଲା। ତାପରେ ଷଷ୍ଠରୁ ସେ ପୁରା ସାଙ୍ଗ ତ ସମସ୍ତେ ହେଇଗଲେ ଆଉ, ନା? ଷଷ୍ଠରୁ ସମସ୍ତେ ସାଙ୍ଗ, ଷଷ୍ଠ ସାତ ସପ୍ତମ ଗଲା। ଏଇ ଯୋଉ ଗୋଟେ ସାଙ୍ଗ କହୁଛି, ବବିନା, ସସ୍ମିତା ଆଉ ଏମାନେ ସବୁ ଇଏ ହେଲେ, ଅଷ୍ଟମରୁ ସାଙ୍ଗ ହେଲେ। କାରଣ ତାଙ୍କର ଷଷ୍ଠ ସପ୍ତମ ଅଲଗା ସ୍କୁଲ ଥିଲା ନା, ଜଗନ୍ନାଥ ବଜାର। ତାପରେ ସେମାନେ ଆମ ସ୍କୁଲକୁ ଆସିଲେ 40 ସାଙ୍ଗସାଥି ଥିଲେ, ଆଉ ସମସ୍ତଙ୍କ ନାଁ ମନେ 40 ରଖିବ? ଜଣ ସାଙ୍ଗ, ହଁ। ଆମ ଘୋଳାବିନ୍ଧା ବ୍ୟାଚରେ ସ୍କୁଲ। 40 ପିଲା ଥିଲେ। ହଁ। ଏତେ ଆଉ ମନେ ରଖିବ କି ସାଙ୍ଗସାଥି ସମସ୍ତଙ୍କର? ହେଲେ ବି ଯେତିକି ଆମେ ସାଙ୍ଗ ହଉଛେ, ସେତିକି ତ ମନେ ରଖିବା ନା। ଆଜି ଫ୍ରେଣ୍ଡସିପ୍ ଡେରେ ଦଶମ ଆଉ ତାପରେ ଅଷ୍ଟମ, ନବ, ଦଶ ଆମ ସିଏ ସ୍କୁଲକୁ ଆଉ ମୋର ଗୋଟେ ସାଙ୍ଗ ସୁନିତା। ସୁନିତା ଆମକୁ ଭଲ ବହୁତ ହେଲ୍ପ କରିଛି। ସୁନିତା, ବବିନା, ମମତା ଆଉ ସେ ଯୋଉ ମକର କହୁଛି, ଲକ୍ଷ୍ମୀ ମକର ଆଉ ମିଲି, ଆମେ ଟିକେ ଟିକେ ସାଙ୍ଗ ହଉଥିଲୁ। ମିଲି ସାଙ୍ଗରେ ମଝିରେ ଟିକେ କଥାବାର୍ତ୍ତା ହଉନଥିଲୁ, ଆଉ ମଝିରେ କେତେ ଦିନ ଟିକେ କଣ ପାଇଁ? ହେ, କଣ ହେଇଥିଲା ଟିକେ। ନା, କିଛି ନାହିଁ, ଏଇଟା ଏମିତି ସମସ୍ତଙ୍କ ସାଥିରେ ଟିକେ ଟିକେ ତାପରେ ସେମିତି ଏମିତି ହୁଏ। କଥା ହଉନଥିଲୁ। ଆଉ ଆଉ କିନ୍ତୁ ଆଉ ସମସ୍ତେ ଆମେ ମମତା ହେବା ଏବେ ବି ସାଙ୍ଗେ କଥା ହଉଛୁ। ମମତା, ସୁନିତା, ଅମରି ଗୋଟେ ନୁହଁ, ତା ସାଙ୍ଗେ କଥା ହଉଛି ଆଉ। ବେଶୀ ସାଙ୍ଗ ଆମେ ଏବେ ରଜତ ଭାଇକା ସାଙ୍ଗେ ସାଙ୍ଗ ହଉଛୁ। ରଜତ ଭାଇର ସିଲି ସାଙ୍ଗରେ ବେଶୀ ଇଏ ଅଛି ନା? ହୁଁ। ଆଉ ମଣ୍ଟୁ ହେରିକାକୁ ତ ଜାଣିଥିବେ, ମଣ୍ଟୁ ତ ସିଏ ତ ଆମ ପିଲାଦିନ ସାଙ୍ଗ। ପିଲାଦିନର ଆଉ ସାଙ୍ଗ। ଆଉ ମଣ୍ଟୁର ତାପରେ ମଣ୍ଟୁ ଯେତିକି ସାଙ୍ଗ ନଥିଲା, ଏବେ ଇତି ଆସିକି ସେ ଆହୁରି ସାଙ୍ଗ ହେଇଯାଇଛନ୍ତି। ଆଉ ଗୋଟେ ଆମ ସାଙ୍ଗ ଆଲୋକ। ଆଲୋକ ସାଙ୍ଗ ନୁହଁ, ଆଲୋକ ସ୍ତ୍ରୀ, ସେ ବେଶୀ ସାଙ୍ଗ ହେଇଗଲେଣି। ପୁରା ମଣ୍ଟୁ ମୋର ପୁରା ଖଡି ଛୁଆଁରୁ ଆରମ୍ଭ ସାଙ୍ଗ। ସେ ଖଡି ମାନେ ଛୁଆଁ, ପୁରା ପ୍ରଥମ ଶ୍ରେଣୀ, ଦିଟା ପ୍ରଥମ ଆମେ ବସିଥିଲୁ। ଆଉ ସିଏ ସେ ତମ ପ୍ରାୟ ବୟସ ହେଇନଥିଲା, ପଳେଇଥିଲ ଦିଟା ଦିଟା ପ୍ରଥମ ବୟସ। ହଁ, ଦିଟା ବୟସ ହେଇଥିଲା କି ଆମର ତାର ଗୋଟେ ଲୁଚେଇ ଗୋଟେ ପକେଇଥିଲେ। ମୁଁ ତ ଯାଇନି, ମୁଁ ଆମେ ପଞ୍ଚମ ତାର ଯାଏ ମୋର, ମଣ୍ଟୁ ମୋର ମାନେ ପୁରା ଆରମ୍ଭରୁ ନା। ଗୋଟେ ଟ୍ୟୁସନ ଆରମ୍ଭ କରୁଥିଲୁ। ମୁଁ ପଞ୍ଚମ ସାଇ ଯାଏ ଭିତରେ। ସ୍କୁଲ ଯାଇନି। ମୁଁ ପଞ୍ଚମ ଯାଏ ଖାଲି ଟ୍ୟୁସନ ଯାଉଥିଲି। ମୁଁ ପାଠ ପାଠ ପଢ଼େନି ପଞ୍ଚମ ଯାଏ, ମୁଁ ଯାଉନଥିଲି। ମୋ ନନା କହିଲେ, ତୁ ଯାନା ସ୍କୁଲକୁ, ପାଠ ପଢ଼ନା, ଖାଲି ଟ୍ୟୁସନ ଯାଇ କରେ। ମୁଁ ଯାଉନଥିଲି। ଆଉ ଏଇ ମାମୁଁ ଆମେ ଆସି ଟ୍ୟୁସନ ପୁରା ଯାଉଥିଲୁ ପୁରା ସକାଳୁ। ଦେଖି ଆଉ ହାଇ ଫ୍ରେଣ୍ଡସ୍ କହିଦେଇକି ଆସିଯିବ। ସାଇ ଆମେ ଭିତରକୁ ମମିର ସାଇ- ବାପାର ଭିଡ଼ିଓ ବନଉଛୁ, ଟିକେ ରହିଯା, ସେ ଟିକେ କହିଦେବୁ। ହାଇ ଫ୍ରେଣ୍ଡସ୍ କହିଦେ। ହାଇ ଫ୍ରେଣ୍ଡସ୍। ହଁ। ମୁଁ ଏଇଟା ଖାଉଛି। କହ, "Happy Friendship Day to all" କହିଦେ। ହାପି ଡେ। ନାଇଁ, କହ ହାପି ଫ୍ରେଣ୍ଡସିପ୍ ଡେ। ଆଉ ତ ସାଙ୍ଗ ତ ଫ୍ରେଣ୍ଡସ୍ ବୋଧେ ଡାକିଦେଲି ଟିକେ। ଆଉ ତୋ ଫ୍ରେଣ୍ଡସ୍ କିଏ ସବୁ? ତୋ ଫ୍ରେଣ୍ଡସ୍ ନା କହିଦେଲୁ। ନା। ହଁ। କାଇଁ? ସେ ବୁଲି ବୁଲି ପୁରା ତାର ଝାଳ ନାଳ ହେଇଯାଇଛି। ଏଇଟା କିଏ ଦେଲା ତତେ? ବର୍ଷା ଦେଇଛି। ଖାଇବି। ଆଉ ଇଏ ହଉଛି ମାମୁନର ଫ୍ରେଣ୍ଡ ବର୍ଷା। ହାଇ କହିଦେ ବର୍ଷା। ହାଏ। ହଁ, ଆଜି ତାର ଖେଳ ଚାଲିଛି। ଖାଇବି ଆଜି। ଆଜି ତାର ସଣ୍ଡେ ନା, ଛୁଟି ଅଛି, ସେଇଥିପାଇଁ ତାଙ୍କ ଖେଳୁଛନ୍ତି ବସିକି। ଦେ, ଛଡ଼େଇ ଦେବି, ଦେ। ଖାଇବି। ଲଭ୍ ଷ୍ଟୋରିଟା ଆକ୍ଚୁଆଲି କେମିତି ଆରମ୍ଭ ହବ ମୁଁ କିଛି ଜାଣିପାରୁନି ହେଲା। ଲଭ୍ ଷ୍ଟୋରିଟା କୋଉଠୁ- ଆରମ୍ଭ ହବ କୋଉଠୁ କହିଲ? ଆଜି ଫ୍ରେଣ୍ଡସିପ୍ ଡେ ରୁ ଯୋଉଠି ସରିବ, ସେଇଠୁ ଲଭ୍ ଷ୍ଟୋରିଟା ଆରମ୍ଭ ହବ। ଆଗ ଫ୍ରେଣ୍ଡସିପ୍ଟା ସରିବ। ଦାଦୁ, ଏ ଚୁଟୁ ଖା। ହଁ। ବାহ। କ'ଣ ରେ? ଦେଇକି କୁଆଯିବୁ? କୁଆଡ଼େ ଯିବୁନି, ଯା। ତାପରେ ପଞ୍ଚମ ହୁଁ। ନା, ଆମେ କଥା ହଉନଥିଲେ ପ୍ରାୟ, ଟିକେ ଟିକେ ଏମିତି ଟିକେ ଟ୍ୟୁସନ ସେ କଲାବେଳେ କଥା ଝିଅ ପିଲା ହଉଥିଲେ। ଏତେ ଆଉ ମାନେ ତ ମୁଁ ତ କଥା ଏତେ ହଉନଥିଲେ। କଥାବାର୍ତ୍ତା ହଉନଥିଲି ବେଶୀ। ତାପରେ ଟେନ୍ଥ ଯାଏ ବି କଥାବାର୍ତ୍ତା ହଉନଥିଲି। ନା, ଦଶମ ନା, ପଢିଲା ପର୍ଯ୍ୟନ୍ତ ବି ଆମେ କଥାବାର୍ତ୍ତା ଆମେ ହଉନଥିଲୁ ବେଶୀ ଟୋଟାଲି। କଥାବାର୍ତ୍ତା ଷଷ୍ଠ କ୍ଲାସରୁ ଯେତିକି, ପଞ୍ଚମ ଯାଏ, ଷଷ୍ଠ ଯାଏ ଯେତିକି କଥା ହଉଥିଲେ, ଟ୍ୟୁସନ କଲାବେଳେ ଜଷ୍ଟ ଟିକେ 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 କେତେବେଳେ ଟିକେ କେମିତି କଥା ହଉଥିଲୁ, ନହେଲେ କିନ୍ତୁ ଆମେ ତାପରେ କଥା ଆଉ ହଉନଥିଲୁ। କଥା କିନ୍ତୁ ଆମେ ଭଲ ସାଙ୍ଗ ଥିଲୁ, କଥା ହଉନଥିଲୁ। ତାପରେ ଷଷ୍ଠରୁ ଯୋଉ ଆମକୁ ଚିଡ଼ାଇଲେ ସମସ୍ତେ, ଷଷ୍ଠରୁ ନୁହଁ ତ ସପ୍ତମରୁ ସମସ୍ତେ କହିଲେ କି ଆମ ଭିତରେ କ'ଣ ଚାଲିଛି ବୋଲି, ସେଇ ଯୋଗୁଁ ମୁଁ ଆଉ ଟୋଟାଲି କଥା ହେଲିନି। ଆମର ଏତେ ଟିକେ ପୁରା ଷ୍ଟ୍ରିକ୍ଟ ଥିଲା ସେତେବେଳେ। ମୋତେ ଏତେ ଭଲ ପାଏ ଇଏ ସିଏ, ଏଇଟା ମୋତେ ଭଲ ଲାଗେନି। ମୁଁ ସେଇଥିପାଇଁ ମୁଁ ଆଉ ବେଶୀ ସେଇ ସମୟରେ ଜମାରେ ମୁଁ ଆଉ କଥା ହଉନଥିଲି ନା ଟୋଟାଲି। ଆମେ ଟେନ୍ଥ ପଢ଼ିଲା ତାପରେ କଥା ହେଲୁନି। ତାପରେ ଟେନ୍ଥ ପରେ ଏଇଠୁ ଗୋଟେ ଥର ପରୀକ୍ଷା ପରେ ଭୋଜି ହେଲା ନା? ହୁଁ। ସାର୍ଙ୍କ ଟ୍ୟୁସନ୍ଠି ଆମେ ଏଇ 10-12 ଜଣ ପିଲା ସବୁ ଭୋଜି କରିଥିଲୁ। ସେଇଠି ଆମକୁ ଜଣେ କିଏ ଜଣେ ନମ୍ବର ଦେଲା। ସେ କହିଲା, ଆଉ ଆଗରୁ ତ କଥା ହଉନଥିଲ, ଏବେ ବଡ଼ ହେଲାଣି। ନମ୍ବର ନେଇକି ଦେଲା, କିନ୍ତୁ ତା ନାଁଟା କହିବା ଠିକ ନୁହେଁ। ହଁ, କିନ୍ତୁ ହଁ। ସେ ମୋର କଣ ମନେ ଭାବିବ ନାହିଁ। କି ନ ଭାବିବ, କଣ କହିବ? ନାଇଁ, ନା କହୁନି, କିନ୍ତୁ ମୋର ମନେ ନାହିଁ କିଏ ବୋଲି। ହଁ, ନେଇକି ଦେଇଥିଲା ନମ୍ବରଟା। ଆଉ ସେଠୁ କଲ୍ଟା ମୁଁ କରିଥିଲି ଫାଷ୍ଟ। ତାପରେ ଆମେ ସେଠୁ ମୁଁ ସେତେବେଳେ ତମେ କରିଥିଲ ନା ମୁଁ କରିଥିଲି? ନାଇଁ, ମୁଁ କରିଥିଲି ହୁଁ? first। ହଁ, ତମେ କେତେବେଳେ କରିଥିଲ? ମୁଁ ତ କରିଥିଲି ତମ ପାଖକୁ। ମୁଁ ଆଉ କରିନଥିଲି? ହଁ, ମୁଁ ସେତେବେଳେ ନାଇଁ, ଦଶ ସେଇଠୁ କ୍ଲାସରେ- ନାଇଁ, ଆଉ କହନି। ସେଇଠୁ ଆମର ଚାଲିଛି। ତାପରେ ଆମର ଲଭ୍ ଷ୍ଟୋରି କୁହାହବ। ସେଇଠୁ ଆଉ କହନି। ନାଇଁ, ଆଗରୁ ଥିଲା, ଲଭ୍ ଥିଲା, କିନ୍ତୁ କଥାବାର୍ତ୍ତାଟା ଆରମ୍ଭ ହେଲା କଥାବାର୍ତ୍ତା ସେଇଠୁ ଆଉ। ସେଇଠୁ ହିଁ ଆମେ କଥା ହେଲୁ। ତାପରେ ମୁଁ ଫାଷ୍ଟ ଫୋନ୍ କରିଥିଲି, ତାଙ୍କଠୁ ନମ୍ବର ମୁଁ ନେଇଥିଲି। ମୋ ନମ୍ବର ତମେ ନେଇଥିଲ, ତମ ନମ୍ବରଟା ମୁଁ ନେଇଥିଲି। ତାପରେ ସେଇଠୁ ହିଁ କଥାବାର୍ତ୍ତା ହେଲୁ। ତା ପରଠୁ ତା ପୂର୍ବରୁ ସବୁ ମାନେ ଫିଲିଙ୍ଗସ୍ ଥିଲା ଆଉ ବହୁତ ଏମିତି ସାର୍ଙ୍କ ତମର ଆଗରେ ଥିବ, ମୋର ସାର୍ଙ୍କ ନଥିଲା। ଆଗରେ ଧରା ପଡ଼ିଛୁ, ଟ୍ୟୁସନ୍ ସାର୍ଙ୍କ ଆଗରେ। ଆଉ ଆଜି ପର୍ଯ୍ୟନ୍ତ ବି ସାର୍ ଫାଇଲରେ ରଖିଛନ୍ତି। ଆଉ ମତେ ସାର୍ କହିଲେ, ଆମେ ଯୋଉଠି ଟ୍ୟୁସନ୍ କରୁଥିଲୁ ତାଙ୍କ ସାଇଠି, ସାର୍ଙ୍କ ନାଁଟା କହିଲେ ଠିକ୍ ହେବ ନାଇଁ, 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 ସାରଙ୍କ କିନ୍ତୁ ସାର୍ ନାଁ କହିବାଟା ଠିକ୍ ନୁହେଁ। ନାଇଁ। ଆଉ ସାର୍ ରଖିଛନ୍ତି ମୋର ଗୋଟେ ଲେଟରଟେ ମୁଁ ଦେଇଥିଲି। ସେ ଲେଟରଟା ସାର୍ ମୋର ଗୋଟେ ମ୍ୟାଥ୍ ଟୁ ବହିରେ ଥିଲା ଆଉ ରାତିରେ ତମର ଥିବ, ମୋର ନଥିଲା। ମୁଁ ହଁ। ପାଉନଥିଲି। ରାତିରେ ଥିଲ, ରାତିରେ ଆମେ ଟ୍ୟୁସନରେ ଥିଲୁ, ସାର୍ଙ୍କୁ ବହି ଦେଲା ବେଳେ ସାର୍ ଦେଖିଥିଲେ ସେଇଟା ଥିଲା। ମତେ ଟିକେ ଆମ ଆଉ ସାର୍ ଘରେ ଏଇଟା ଖାଲି ଦେଖିଲେ, ସାର୍ ଏଇଟା ଫାଇଲ୍ ଭିତରେ ରଖିଲେ। ମୁଁ ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କଲି, ସାର୍ ମୋତେ ଏଇଟା ଦେଇଦିଅନ୍ତୁ, ଏଇଟା କ'ଣ କରିବି ଆପଣ? ନା ନା, ଭବିଷ୍ୟତରେ ଯଦି ତମେ କେତେବେଳେ ଗୋଟେ ଅଲଗା ହେଲା ହେଲେ ମୋତେ ସେଇଟା କାମରେ ଆସିବ, ମୁଁ ସେଇଟା ରଖିଛି, ଏଇଟା ରହିଲା ଅଲଗା ସଦାବେଳେ। ହେଲା ବେଳେ କାମରେ ଆସିବ। ହଁ, ଯଦି ନାଇଁ ସାର୍ କହିଲେ ସେମିତି ପଛରେ ତମର କ'ଣ ଗୋଟେ ଅସୁବିଧା ହବ, କଣ ଗୋଟେ ଏଇଟା ତାହେଲେ ମୁଁ ଗୋଟେ କାମରେ ପ୍ରମାଣ ଆସିବ। ସହିତ ରଖିଛି। ଓ। ଆଉ ଏବେ ବି ସାର୍ ଏଇଟା ରଖିଛନ୍ତି ତାଙ୍କ ଫାଇଲ୍ ଭିତରେ। ହଁ, ଏବେ ରଖିଛନ୍ତି କାହିଁକି, ତମେ କେମିତି ଜାଣିଲ? ନାଇଁ, ସାର୍ ଏଇଟା ଆଉ କଣ ରଖିଥିବେ ତ। କଥା ଅଛ? ସେତେବେଳେ ରଖିଥିଲେ ସାର୍, ଆଉ ମୁଁ ଭାବିଛି ବୋଧେ ରଖିଥିବେ ବୋଲି। ନା, ସେତେବେଳେ ସେ ରଖିଥିଲେ। ପଛରେ ବି ଥରେ ସାର୍ ମୋତେ ଏମିତି କହୁଥିଲେ, ମୁଁ ପଚାରିଥିଲି ବହୁତ ଦିନ ପରେ, ସାର୍ ସେମିତି କହୁଥିଲେ, ନାଇଁ ସେଇଟା ଅଛି। ହଁ। ଆମର ତ ଘୋଳାହାଣ୍ଡି ହାଇସ୍କୁଲ, ପଞ୍ଚାୟତ ହାଇସ୍କୁଲ ଘୋଳାହାଣ୍ଡି ନୁହଁ? ଆଉ ଏବେ ତାପରେ ମଝିରେ ବି ଥରେ ଆମର ବହୁତ ପୁରା 10 ବର୍ଷ ପରେ, 7ରେ ଆମର 10th pass out, 17 ମସିହାରେ ଆମେ ଥରେ Together gate ହେଇଥିଲା ବା, ଟୁଗେଦର ହେଇଥିଲା। 2007 ବ୍ୟାଚ୍। 7 ବ୍ୟାଚର ଗେଟ୍ ଟୁଗେଦର ହେଇଥିଲା 17 ମସିହା, 10 ବର୍ଷ ପରେ। ଆମର ତାପରେ ପୁରା କଟି ଯାଇଥିଲା। 10th ପରେ ସବୁ ଯିଏ ଯାହା ବାଟରେ ସବୁ ରହିଥିଲେ। ତାପରେ ଯେତେବେଳେ ସେଇ ଭୋଜିଟା ହେଲା, ଗେଟ୍ ଟୁଗେଦର ଏଟା, ସେତେବେଳଠୁ ତାପରେ ସମସ୍ତଙ୍କ ନମ୍ବର, କିଏ କାହା ନମ୍ବର ରଖିଛି ନ ରଖିଛି ମୁଁ ଜାଣିନି, କିନ୍ତୁ ମୁଁ ସମସ୍ତଙ୍କ ନମ୍ବର ରଖିଛି। ଆଉ ମୁଁ ବି ସମସ୍ତଙ୍କ ପାଖକୁ କଲ୍ ବି କରେ। ସମସ୍ତେ ବି ଯେତିକି ବି କଲ୍ କରନ୍ତି, କିନ୍ତୁ ସମସ୍ତେ ପାଖକୁ ମୁଁ ଯେତିକି ବି ହଉ ମନେ ପକେଇକି କଲ୍ କରେ ସବୁବେଳେ। ଇଏ କଥା ହଉନି ନା, କେବେ। ମତେ ଟିକେ ଫୋନ୍ ଫାନରେ କଥା ହେବାକୁ ଭଲ ଲାଗେ। ସିଏ ଆଉ ଗୋଟେ ପ୍ରବୀଣ, ସିଏ ବି, ସିଏ ପଞ୍ଚମ ଯାଏଁ ସେ ନଥିଲା, ସିଏ ଷଷ୍ଠରୁ ଆସିଲା ନା କଣ? ହଁ। ନା, ସେ ଥିଲା ନା, ସେ ଆମ ସାଥିରେ ପଢୁଥିଲା। ସେ ପଢୁଥିଲା। ପଞ୍ଚମ ଯାଏଁ ତ ନା, ପଢୁନଥିଲା? ନା, ତୃତୀୟ ଶ୍ରେଣୀ ନା ଦ୍ୱିତୀୟ ଶ୍ରେଣୀ ପଢୁଥିଲା ସେ ଆମ ସାଥିରେ। ତମ ହଁ। ସ୍କୁଲରେ ସେ ନା? ପଢୁଥିଲା। ଆଉ ସିଏ, ମୁଁ ଆଉ ତାଙ୍କୁ କେମିତି ଚିହ୍ନିବି? ଆମର ତ ପଞ୍ଚମ ଯାଏଁ ଅଲଗା ସ୍କୁଲ ଥିଲା। ସେ ପଢ଼ୁଥିଲା। ଆଉ ଗୋଟେ ସାଙ୍ଗ ସବିତା, ସିଏ ଏବେ କଥା ହେଉଛି, ସିଏ ବି ସପ୍ତମ ଯାଏଁ ପଢ଼ିଲା, ସିଏ ବି ଆମ ସାଙ୍ଗ। ଆଉ ତ ସବୁ ସ୍କୁଲ ସାଙ୍ଗ, ସମସ୍ତଙ୍କ ନାଁ କହିବ ଏତେ ଜଣ ମନେ ନାହିଁ। ଆଉ ଆଉ ଏଇଠି ପାଖରେ ବି ରହୁଛି ଗୋଟେ ମାମିନି। ଆଉ ଆଉ କିଏ? ହଁ, ସେମାନେ ସବୁ ସ୍କୁଲ ଏଇଠି ତ ଆମେ ରହୁଛନ୍ତି। ସମସ୍ତେ ଆଉ ଏଇ ଭୁବନେଶ୍ୱରରେ ସମସ୍ତେ ରହିବାକୁ ସମସ୍ତେ ପ୍ରାୟ ଦେଖା ହଉଛୁ, କଥାବାର୍ତ୍ତା ବି ସବୁ। କିଛି ନାହିଁ ସେମିତି ଛାଡ଼ିଲେ ଗୋଟେ କଥା। ସ୍କୁଲରେ ହଁ, କିଛି ନଥିବ, କିନ୍ତୁ ସାଙ୍ଗସାଥି ଚିଡ଼ି ଚିଡ଼ି ଆମେ ନହେଲେ ବି ଏଇଠି ଆମେ ନଥାନ୍ତେ ବୋଧେ। ସାଙ୍ଗସାଥି ମାନଙ୍କ ଯୋଗୁଁ ବୋଧେ ଏଇଠି ଅଛୁ। ସେଇଥିପାଇଁ ଆମେ ଭାବିଲୁ ଆଜି ଆଗ ସାଙ୍ଗମାନଙ୍କୁ ମନେ ପକେଇବୁ, ତାପରେ ଯାଇକି ଯାହା କରିବୁ। ସିଏ ସେମାନେ ସାଙ୍ଗସାଥି ଯୋଗୁଁ ଆମେ ଆଜି ଏଇଠି ଅଛୁ, ନହେଲେ ନଥାନ୍ତୁ। ହଁ, ଭଲ କଥା, କିଛି ଖରାପ ବି ନାହିଁ। କହିଯାଇଥାନ୍ତା କି ନୁହଁ? ଆମେ ଏକାଠି ଅଛୁ ବୋଲି ଆଜି ଆମ ସମସ୍ତଙ୍କ ନାଁ ବ୍ୟାଚରେ ବୋଧେ କେବଳ ଆମେ ଦି ଜଣ, କେବଳ ମାନେ ଫ୍ରେଣ୍ଡସ୍ ବିଷୟରେ ଆମେ ଦି ଜଣ ବର୍ତ୍ତମାନ ଗୋଟେ ଇଏରେ ଅଛୁ। ହଁ, ନୁହଁ? ହଁ, ଆଉ କେହି ଆଉ ସେମିତି କେହି ଆମ ସେମିତି ସ୍କୁଲରେ ବି ନାହାନ୍ତି। କେହି ନଥିବେ। ନାହାନ୍ତି। ମାନେ ଆମ ସ୍କୁଲରେ ବି, ପଞ୍ଚାୟତ ସ୍କୁଲରେ ବି କେହି ନଥିବେ। ମାନେ ଏମିତି ଆମେ ସାଙ୍ଗ ଦି ଜଣ ଯାକ ଏମିତି ବା ଏକାଠି ହେଇକି ବାହା ହେଇକି ଆମେ ଏମିତି ଅଛୁ, କେହି ନଥିବେ ଆମ ସ୍କୁଲ। ମଣ୍ଟୁର ତମର କ'ଣ କ'ଣ ସବୁ କରୁଥିଲ? ଛୁଞ୍ଜିଆ ସାଙ୍ଗରେ, ରଜତ ଭାଇ ସାଙ୍ଗରେ କ'ଣ କରୁଥିଲ? ମଣ୍ଟୁଟା ତ ମୋର ଟିକେ ଥିଲା ଇଏ, ପ୍ରବୀଣ, ମଣ୍ଟୁ ଆମର ସବୁ ସବୁଠୁ ସାର ଆଉ ସେମାନେ ଗୋଟେ ସବୁ ନବମ ଦଶମରେ ସବୁ ସାଙ୍ଗ ହେଇକି ଶୋଉଥିଲେ ବି, ମାନେ ସାରଙ୍କ ବରଣ୍ଡାରେ ଯାଇ ଶୋଇକି ବି ପାଠ ପଢନ୍ତି ନା ସେ ହଁ, ସବୁ ଆମେ ହେଇକି ତା ସାରଙ୍କ ପାଖରେ ରହିକି ସାରଙ୍କ ପାଠ ପାଖରେ ରହିକି ପଢୁଥିଲେ। ପାଠ ପଢୁଥିଲୁ ଆମର ରଜତ ଏକା। ସେମାନେ ସବୁ ହଁ, ରହିକି ଆମ ପାଠ ଉପର ପଢୁଥିଲେ। ବ୍ୟାଚ୍, ଆମେ ଆମ ବ୍ୟାଚ୍ ପରେ ସାର୍ ପଳେଇଲେ ଗଣିଆ ଇଏ ଗଲା। ତାପରେ ନହେଲେ ଆମେ ସେମାନେ ରହିକି ସବୁ ଆମେ ପଢୁଥିଲେ। ଲାଷ୍ଟ ବ୍ୟାଚ୍, ମଣ୍ଟୁର ମୋର କେବଳ ଶୋଉଥିଲୁ ସାରଙ୍କ ବରଣ୍ଡାରେ। ଆଉ ସେଠି ବହୁତ ଭଲ ଲାଗୁଥିଲା ସେଇ ଟାଇମ୍ଟା। ତାପରେ ନାଇନ୍ଥ କ୍ଲାସ୍ଟା ତ, 10th କ୍ଲାସ୍ଟା ଆଉ ନାହିଁ। ମୁଁ ଯୋଉ କହୁଛି ମିଲି ସାଙ୍ଗରେ କଥା ହଉନଥିଲି, ତାପରେ ପ୍ଲସ୍ ଟୁ ତାର ମୋର ଏତେ ସାଙ୍ଗ ହେଲୁ। ପ୍ଲସ୍ ଟୁରେ ହିଁ ସିଏ, ମୁଁ ଆଉ ମମତା, ଏଇ ତିନି ଜଣ ମିଶିକି ଆମେ କଲେଜ ଗଲୁ। ମୋର କଲେଜ ଅଲଗା ହେଇଗଲା, ତାପରେ ତାଙ୍କର ବି କଲେଜ ଅଲଗା। ସିଏ ଦଶପଲ୍ଲା ଗଲେ, ମୋର ଆଡ଼ଗଟା, ଆମେ ଆଡ଼ଗଟା ଯାଇକି ପଢ଼ିଲୁ। ବାପୁ ସାଙ୍ଗରେ ସେଇଠି ବି ସାଙ୍ଗ ଆମେ ସବୁ। ସେଇ ପୁଣି ପ୍ଲସ୍ ଟୁ ସବୁ ଅଲଗା ହେଇଗଲା ନୁହଁ? ଖାଲି ଯାହା ଫୋନ୍ରେ କଥାବାର୍ତ୍ତା ହଉଥିଲୁ। ସେତେବେଳେ ତ ଫୋନ୍ ଫୋନ୍ ବି ଏତେ ନଥିଲା। ଆଉ ଗୋଟେ ବହୁତ 10th ପରୀକ୍ଷା ଆମର ଆକ୍ଚୁଆଲି ଥିଲା, କୋଉଠି ପଡ଼ିଥିଲା? ଖମାର ସାହି। ଖମାର ସାହି ଆମର ସେଣ୍ଟର। ସେତେବେଳେ କିନ୍ତୁ ରହୁଥିଲୁ ଆମେ ଭୋଗରାରେ। ଭୋଗରା ଗୋଟେ ଜାଗା ଥିଲା, ସେଠି ଆମେ ରହୁଥିଲୁ ସ୍କୁଲରେ ଗୋଟେ। ସେ ଗାଁ ନା ଭୋଗରା। ହଁ, ଆଉ ଆମେ ସେତେବେଳେ ସେତେବେଳେ ଆମର ଆମ ବ୍ୟାଚ୍ ଠୁ ମାନେ ବନ୍ଦ ହେଇଗଲା ଏ ଯୋଉ ମେସ୍ କରିକି ରହିବାଟା ନୁହଁ? ଆମେ ସେଇ ଯୋଉ 15 ଦିନ ପୁରା ମେସ୍ କରି ରହୁଥିଲୁ। 10th ପରୀକ୍ଷା ତ ହେଲା, କେବେ ବଢିଆ ମଜା ହଉଥିଲା। ସେଟା ଭିତରେ ବହୁତ ଭଲ ଲାଗୁଥିଲା। ଭିତରେ କବାଡି ଖେଳ ହଁ, ଆଉ ରୁମ୍ ସେଠି ଆମେ ଭିତରେ ରାତି ବଢିଆ ରହୁଥିଲୁ ମଜା ହଉଥିଲା ସେଇ ଆଉ ସମୟରେ, ପୁରା ମନେ ଶୋଉଥିଲୁ ପଡିଲା ଆମେ। ଆଜି ଆମର ବହୁତ। ଜଣେ ସାର୍ ଥିଲେ ସେଠି, ଚାର୍ଜରେ ଥିଲେ, ମେସ୍ ଚାର୍ଜରେ। ଆମେ ତାଙ୍କର ପାଖରେ ଶୋଉଥିଲୁ। ମଣ୍ଟୁର ମୋର ଦି ସାଇଡ଼ରେ ଦି ଜଣ ଯାକ ଶୋଉଥିଲୁ। ଆଉ ସାର୍ ଗୋଟେ ତକିଆ ନେଇକି ଯିବେ, ମାନେ ଏୟାର ଦେଇକି ସେ ତକିଆଟା ଥିବ। ମଣ୍ଟୁ କ'ଣ କରିବ, ଆମେ କଥାବାର୍ତ୍ତା ହେଇକି ତା ଏୟାରଟାକୁ ଖୋଲିଦେବ। ସକାଳ ପାଇଲା ବେଳକୁ ସାର୍ଙ୍କ ମୁଣ୍ଡଟା ପୁରା ଲାଗିଥିବ ତଳେ। ଆଉ ଏଠୁ ମଣ୍ଟୁର ମୋର ଥରେ ରାତିରେ ବାହାରକୁ ଗଲୁ ଯିବା ପାଇଁ। ଏ ନାଇଁ ନାଇଁ ନାଇଁ, ମୁଁ ଏଇଟା କହୁଛି ରହ। ମଣ୍ଟୁ ଆଙ୍କର ଯାଇକି ଆମ ଝିଅ ପିଲା ପଟ ରୁମ୍ କୁ ଅନଉଥିଲେ। ନାଇଁ, ମଣ୍ଟୁ ମଣ୍ଟୁ ନଥିଲୁ, ଆମେ 2 ଜଣ ଯାକ ବାହାରକୁ ଗଲୁ। ଉଠିଲୁ ରାତିରେ, ବାହାରକୁ ଯାଉଥିଲୁ ଆଉ ତମେ ତ ଅନେଇ ନଥିବ। ଏଠୁ ମଣ୍ଟୁର ମୋର କଥା ଦେଲୁ, କଥାବାର୍ତ୍ତା ହେଲୁ। ଆଉ ଏ କବାଟଟା କ'ଣ ଖୋଲା ଅଛି ନା କ'ଣ, ଏଇଠୁ ଯାଇକି ଆମେ ମଣ୍ଟୁ ଟିକେ ଏଇଠୁ ଉଣ୍ଡୁଥିଲା। ଆଉ ଉଣ୍ଡିଲା ପରେ ମୁଁ ଥିଲି, କ'ଣ କଲି, ମୁଁ ତା ପଛପଟୁ ଗୋଟେ ଗୋଇଠା ପକେଇଦେଲି। ଆଉ ଇଏ ତାକୁ ଆଉ କୋଉଟା ସେ ପଟେ ଗଲେ, ସିଏ ସିଏ ପୁରା ଏକାଥରକେ ଖୋଲିକି ଭିତରକୁ ଖସି ପଡିଲା। ଭିତରେ ଯାଇକି ପଡିଲା, ସେ ତା ପୁରା ମୁଣ୍ଡ କବାଟ ଫାଟିଗଲା। କବାଟ ଟିକେ ଯେତିକି ସେତେବେଳେ ନଥାଏ କବାଟ ଗୁଡା ଯୋଉ ମାନେ ଡବଲ ଡୋର, ମାନେ କବାଟ ଗୁଡା ସେଇଟା ଅଧା ଖୋଲା ଥିଲା। ଇଏ ପୁରା ତାକୁ ଗୋଇଠା ମାରିଦେଲେ, ସେ ପୁରା ମୁହଁ ମାଡ଼ି ହେଇକି ଯାଇକି ତଳେ ପଡ଼ିଲା। ମୁଣ୍ଡ ଫାଟି ଯାଇଥିଲା ନା? ତା ମୁଣ୍ଡ ଏଇଠି ଫାଟି ଯାଇଥିଲା ଟିକେ। ତାକୁ ଷ୍ଟିଚ୍ ପଡ଼ିଲା ଯାଇକି। ନାଇଁ, ସକାଳୁ ତାକୁ ଆସିକି ତାକୁ ଏଠୁ ନେଇକି ଗଲେ କୋଉଠିକି ନା, ହସ୍ପିଟାଲ ନାହିଁ, ସେଇ ପାଖ ଗୋଟେ କ୍ଲିନିକ ଥିଲା, ସେଠିକି ନେଇକି ବ୍ୟାଣ୍ଡେଜ କରିକି ଆସିଲେ। 10th ପରୀକ୍ଷା ଦିଆହଉଥିଲା। 10th ପରୀକ୍ଷା ଚାଲିଥିଲା, ଏଇରା ସବୁ ଆମର ନାଇଁ, ଚାଲିଥିଲା। ଆମର ସାଙ୍ଗସାଥିରେ ଏମିତି ହେଇଗଲା। ଆଉ ଆମେ ମୁଁ ଜାଣିନଥିଲି ଏମିତି ତା ମୁଣ୍ଡ ଫାଟିଯିବ ବୋଲି। ଏମିତି ଟିକେ ମାରିଦେଲି ପଛପଟୁ। ଆଉ ଏଠୁ ତାକୁ ପଚାରିଲେ ମଣ୍ଟୁ, ତାଙ୍କ ଘର ଲୋକ, ତା ଭାଇ ଏକା ପଚାରିଲେ, ଆଉ କ'ଣ ହେଲା ମୁଣ୍ଡ? ନା, ଖସି ପଡ଼ିଲି, ଖସି ପଡ଼ିଲି। ଆଉ ଏମିତି ଇଏ ସମୟଟା ଏମିତି ଥିଲା ଆଉ ଲାଷ୍ଟ ସମୟଟା ଆଉ ବହୁତ ଇଣ୍ଟରେଷ୍ଟିଂ ଥିଲା ସେଇ ସମୟଟା। ଲାଷ୍ଟ ଥିଲା। ତାପରେ କେତେ ବର୍ଷ ଟିକେ ଇଏ ହେଇଥିଲା, କିନ୍ତୁ ଏବେ ଆମର ପୁରା ଚାଲିଛି। ଏବେ ଆମର ଏଇ ଯେତେବେଳେ ଆମକୁ ଏଇ ଏବେ ଏଇ 2-3 ବର୍ଷ ହେଲା, ଆମର ପୁରା ବହୁତ ଭଲ, ମାନେ ସାଙ୍ଗସାଥି ପୁରା ଆମେ ଭଲ ସେ ଭଲ ମିଶୁଛୁ। ଯେତିକି ବି ଆଗରୁ କଥା ହଉଥିଲୁ, ଏବେ ପୁରା ଭଲ ମିଶୁଛୁ। ଏବେ ସମସ୍ତେ ସାଙ୍ଗମାନଙ୍କ ସ୍ତ୍ରୀ କ'ଣ, ତାଙ୍କ ସବୁ ଝିଅ ପିଲାଙ୍କ ସାଙ୍ଗମାନଙ୍କର ସ୍ୱାମୀମାନେ ବି ଆମେ ବଢ଼ିଆ ସାଙ୍ଗ ହେଇଗଲୁ। ହଁ, ସବୁ ସମସ୍ତେ ବଢ଼ିଆ ଆମେ ସେ ମିଶୁଛୁ। ଆଉ କ'ଣ, ସ୍କୁଲ ବେଳେ ଆଉ କେତେ କଥା ଅଛି ନୁହଁ? ହୁଁ। ସ୍କୁଲରେ ପଢ଼ିଲା ବେଳେ ଭଲ ମଜା ହେଉଥିଲା। ଯୋଉ ସରସ୍ୱତୀ ପୂଜା, ଗଣେଶ, ସରସ୍ୱତୀ ପୂଜା, ଗଣେଶ ପୂଜାକୁ ତା ପୂର୍ବ ଦିନ ନୁହଁ? ହୁଁ। ଯୋଉଦିନ ପୂଜା ହବ, ସେଇଦିନ ଯୋଉ ଯିଏ ନଡ଼ିଆ ନେଇଥିବ, ଯୋଉ ରୁମ୍ ଭିତରେ ଖାଇବ, ନୂଆ ଡ୍ରେସ୍ ପିନ୍ଧିକି ସବୁ ଯାଉଥିଲେ ନୁହଁ? ବଢ଼ିଆ ମଜା ହେଉଥିଲା। ଆମେ ପୁଣି ଆମ ସ୍କୁଲଟା ସେଇଟା 1.5 କିଲୋମିଟର, 2 କିଲୋମିଟର। ଆମର ତ ଗୋବିନ୍ଦପୁର ପାଟଣା, ଆଙ୍କର ଘୋଳାହାଣ୍ଡି। ଆଙ୍କର ସବୁ ସାଇକେଲ ଥିଲା। ଆମର ସେତେବେଳେ ଝିଅ ପିଲା, ଆମକୁ ଏତେ ସାଇକେଲ ଫାଇକେଲ ଏଇଟା ସବୁ ନଥିଲା। ଆମେମାନେ ମମତା, ମୁଁ, ସୁନିତା ଆଉ ସବୁ ଚାଲିକି ଯାଉ। ମିଲି ଆଉ ଲକ୍ଷ୍ମୀ ଏକା ସେମାନେ ସବୁ ଯାଆନ୍ତି ସାଇକେଲ, ଆମେ କିନ୍ତୁ ଚାଲିକି ଯାଉ। ମମତା ହେକା ଆମେ ସବୁ ଚାଲିକି ଯାଉ। ସେପଟେ ବବିନା ହେକା ବି ସେମାନେ ସବୁ ଆସନ୍ତି ସେପଟ ଜଗନ୍ନାଥ ପ୍ରସାଦରେ। ଆମେ ସବୁ ଚାଲିକି ଯାଉ ନୁହଁ? ଚାଲିକି ଯାଉ, ସେତେବେଳେ ମଜା ହୁଏ। ଆଉ ଆମ ବ୍ୟାଗ ବି ଏମାନେ ସବୁ ସାଇକେଲରେ ସବୁ, କିଏ କାହା ସାଇକେଲ, ମୁଁ ତ ମୁଁ ତ ନିଏନି କାହା ସାଇକେଲ ବ୍ୟାଗ। ମୁଁ ଏ ବସନ୍ତ ସବୁ ନିଏ ସବୁ ସେ ସାଇକେଲ। ବସନ୍ତ ସବୁ ଚଲେଇକି ଯିବ। ବସନ୍ତଟା ଏଡ଼ିକି ଟିକେ ଦେଖିବା ପାଇଁ ଛୋଟିଆଟେ, ମାନେ ଆଙ୍କଠୁ ପୁରା ହାଇଟ୍ରେ କମ ସିଏ, କିନ୍ତୁ ଆଙ୍କର ମାନେ ବାହାନ। ସିଏ ସବୁବେଳେ ଗାଡ଼ି ଫାଡ଼ି, ସିଏ ଏଇ ସାଇକେଲ ଚଲେଇବ, ସିଏ ସବୁ କରେ ଆଙ୍କ କାମ। ହଁ, ସେ ସାଇକେଲ ତଳେ ମୁଁ ବସି ବସି ଯାଏ ସଦାବେଳେ, ସଦାବେଳେ, ହଁ। ଆଉ ଆମ ପିଲାଦିନ ଆଉ ଗଣେଶ ସାଙ୍ଗଟା ପୂଜା, ସରସ୍ୱତୀ ପୂଜା ହେଲେ ଇଏ ତ ଇଏ ମନିଟର ଥିବେ, ସମସ୍ତଙ୍କ ପଇସା ସବୁ ନେଇକି। ତମମାନେ ଖାଉନଥିଲ ମନିଟର ପଇସା? ନା ନା, ଆଉ ଆମେ ପଇସା କାଇଁ ଯୋଉ କୋଉଠି ଦଉଥିଲ? ଖାଉଥିଲୁ? ଖାଇବୁ କାହିଁକି? ଆଉ ଯୋଉ ପୂଜା ଯୋଉ ହେଲା ନା, କେତେବେଳେ ବଳିଲେ କେତେବେଳେ କ'ଣ ଖାଇଦବୁ ନା। ସେ ଯୋଉ ଆଉ ପୂଜା ଏଥିରେ ହେଇଥିବ, ଅନ୍ୟ ତ କେତେବେଳେ ଖାଉନଥିବ, ପୂଜା ସେଇ ସମୟରେ କେମିତି ଖାଉଥିଲ ସବୁ? ହଁ, ସାଙ୍ଗସାଥି, ଏଥିରେ କ'ଣ ଅଛି? ସେ ଆମ ପଇସା ଆମ ନହେଲେ ନାହିଁ ତ ଯିଏ ଗୋଟେ ଆବସେଣ୍ଟ କରିଥିବ। ବର୍ଷର କଥା, 7ରେ ଆମ 10th pass out, ମାନେ ମାନେ ତା ପୂର୍ବରୁ ଆହୁରି 10 ବର୍ଷ ତଳ କଥା। ଆଉ ଏତେ ଆମର ଗୁଡ଼ାଏ ଆହୁରି ଜିନିଷ ମାନେ ଅଛି ଇଏ, କିନ୍ତୁ ମନେ ପଡୁନି ସେଗୁଡ଼ା ଆଉ। ଭିଡ଼ିଓଟା ବି ବଡ଼ ହେଇଯିବ। ହୁଁ। ଆଉ ସବୁ ସାଙ୍ଗସାଥି ସବୁ ଭଲରେ ରହିଲେ ଭଲ ସବୁ। ସବୁ ଆଉ ଆମେ ସାଙ୍ଗସାଥି ସବୁ ଭଲ ଭଲରେ ରୁହନ୍ତୁ, ଭଲ। ରହନ୍ତୁ। ସମସ୍ତେ କିନ୍ତୁ କଣ୍ଟାକ୍ଟରେ ଥାଅ। କିଛି ନାହିଁ, ଏବେ ତ 30 ବର୍ଷ ହେଇଗଲାଣି, ସମସ୍ତେ କଣ୍ଟାକ୍ଟରେ ରହିଲେ ଭଲ ନୁହଁ କି? ହୁଁ। ସମସ୍ତେ ସାଙ୍ଗେ କଥାବାର୍ତ୍ତା ହେଲେ ଭଲ ନା। ଆଉ କ'ଣ? ଆଉ 40 ସାଙ୍ଗସାଥି, କେବଳ ସ୍କୁଲ ସାଙ୍ଗସାଥି ଆମର 40 ଥିଲେ ଆମ ବ୍ୟାଚଟା। ସ୍କୁଲ ସାଙ୍ଗ ଥିଲେ 40 ଜଣ। ଆମ ଗାଁରେ ଥିଲେ ଆମର ମଣ୍ଟୁ, ପ୍ରବୀଣ, ବସନ୍ତ, ପ୍ରଭାତ, ମୁଁ, ଏତିକି ଥିଲୁ ଆମେ ପୁଅ ପିଲା ହିସାବରେ ଆମ ଇଏରୁ। ଦଶମ ଯାଏଁ ପଢିଛ? ହଁ। ଆହୁରି ସପ୍ତମ ଯାଏଁ ବି ଆହୁରି କମ୍ ପିଲା ହଁ, ରହୁଥିଲେ ବି। ଅଛନ୍ତି। ସେମାନେ ଥିଲେ ସେତିକି। ସେମାନେ ସବୁ ଆମ ବ୍ୟାଚରେ ଥିଲେ, ଆମ ଘୋଳାହାଣ୍ଡିର। ମୂଷା। ହଁ, ସେ ସବୁ ତମ ଗୋବିନ୍ଦପୁରରୁ ଯାଉଛନ୍ତି ନା? ସୁଶାନ୍ତ। ସୁଶାନ୍ତ, ହଁ। ମୂଷା, ଆଉ ଆଉ କିଏ ମନେ ପଡୁନି, କିଏ କିଏ ଅଛନ୍ତି। ନାଇଁ, ସେତିକି ମ, ଆଉ ପୁଅ ପିଲା କାହିଁକି? ଆଉ ସବୁ ଜଗନ୍ନାଥ ପ୍ରସାଦ ଆଉ ପିଲା ସବୁ ସବୁ ଥିଲେ। ଜଗନ୍ନାଥ ଆଉ ପ୍ରସାଦ ପିଲା। ଆଉ ବେଶୀ ଜଗନ୍ନାଥ ପ୍ରସାଦ ପିଲା, ସିଲୁ, କୈଳାସ, ସେ ଯୋଉ ଆଉ କିଏ? ମୁକେଶ। ମୁକେଶ, ମହେଶ୍ୱର। ମହେଶ୍ୱର, ଏମିତି ସବୁ ଥିଲେ ଆଉ। ଭାସ୍କର। ହୁଁ। ହଁ। ହୁଁ। ଆଉ ଯୋଉ ବିକ୍ରମ। ହୁଁ। ବିକ୍ରମ କାଲି ମୋ କ'ଣ ଗୋଟେ ଭିଡ଼ିଓରେ କମେଣ୍ଟ କରୁଥିଲା, ହାପି ଫ୍ୟାମିଲି ନା କ'ଣ। ବିକ୍ରମ ଥିଲା, ସେ ସିନି ଥିଲା। ସିନି। ସେ ଯୋଉ ସେ ଯୋଉ ଏଇ ଯୋଉ ସିଏ କୃଷ୍ଣ ପ୍ରସାଦ। କୃଷ୍ଣ ପ୍ରସାଦ ପିଲା, ଅରକ୍ଷିତ ବୋଲି ଗୋଟେ ପିଲା ଅରିକ୍ଷିତ। ଥିଲା। ହଁ। ଆଉ ବୁଲୁ। ହଁ। ବୁଲୁ ନାୟକ ନଥିଲା ଗୋଟେ? ଆଉ ଆଉ କିଏ ବେଶୀ ସାଙ୍ଗ? ଆମେ ଏବେ ବି ସେତିକି ଅଛୁ, ଏଇ ବ୍ୟାଚ୍ ସମସ୍ତଙ୍କ ସାଙ୍ଗରେ। ମଣ୍ଟୁ ଶତପଥୀ ଗୋଟେ ଥିଲା। ହୁଁ। ସେ ତ ଆମ ରିଲେଟିଭ୍ ସିଏ ହବ, ସେ ଗୋଟେ। ଆଉ ଯାହା ନାଁ ଆମେ ଭୁଲି ଯାଇଛୁ, ଖରାପ କେମିତି ମୋର ମନେ ବି ପଡୁନି ନାଁ ମନେ ପଡୁନି ଆଉ। ନାଁ ମନେ ପଡୁନି, ସମସ୍ତଙ୍କ ନାଁ ହିଁ ମନେ ପଡୁନି। ଯେତିକି ଆମେ ଇଏ ଅଛୁ ସେତିକି ମନେ ପଡୁଛି। ଆଉ ସେ ଆଉ ଗୋଟେ ଆଉ ଆଙ୍କ ଗାଁର ବିମ୍ବା, ସେ ସାନ ହେଲେ ବି ସେ ତମ ସାଙ୍ଗ। ହଁ, ସେ ବିମ୍ବା, ରଜ ଦାଇ ଆମର। ରଜ ସିଏ ଦାଇ, ବିମ୍ବା, ଆକ୍ଚୁଆଲି ଆଙ୍କର ସିଏ- ସିଏ ଆମର ବଡ ଆଙ୍କର କିନ୍ତୁ ପୋଖରୀକି ଯିବେ ଗାଧେଇ, ଆମର ତାଙ୍କର ସେ ସବୁ କାମ ପିଲାଦିନଠୁ ନା- ମୋର ବହୁତ ମାନେ ସାଙ୍ଗ ମାନଠୁ ବି ସେ ସେମାନେ ସାଙ୍ଗଠୁ କହିହବନି ସେମାନେ ଆହୁରି- ସାଙ୍ଗମାନେ ବୋଲି। ସେ ବଡ କିନ୍ତୁ ଆମର ସେ ବହୁତ ଭଲ ଭାବରେ ଆମେ ମିଶୁଥିଲୁ। ହୁଁ, ସେ ସାଙ୍ଗଠୁ ବି ପିଲାଦିନୁ। ଆହୁରି ଅଧିକ ମାନେ ସେମାନେ ଏତେ ଇଏ ଥିଲେ। ତାପରେ ଏବେ ସବୁ ଯିଏ ଯୁଆଡେ ଯାହା କାମରେ ସବୁ ସବୁ ବ୍ୟସ୍ତ ଆଉ ନା। ବ୍ୟସ୍ତ ସବୁ ଆଉ। ହଉ ଟିକେ ଆଜି କିନ୍ତୁ ମନେ ପଡ଼ିଲା। ମୁଁ କହିଲି ଆଜିଠୁ ନାଇଁ ଆମେ ଆମେ ଆରମ୍ଭ କରୁଥାଉ। ମୁଁ କହିଲି ନାଇଁ, ଆଜିଠୁ ଆମେ କଥା ହବୁ ଟିକେ ସାଙ୍ଗସାଥି କଥା କହିକି, କାହିଁକିନା ଆମେ ଯଦି ଆଜି ଏକାଠି ହଉଛୁ କେବଳ ସାଙ୍ଗସାଥି ମାନଙ୍କ ନୁହଁ, ସମସ୍ତେ ବହୁତ ହେଲ୍ପ କରିଛନ୍ତି। ମୁଁ ଆମେ ଲଭ୍ ଷ୍ଟୋରିରେ କହିବୁ ସବୁ, ଯେଉଁମାନେ ଆମକୁ ହେଲ୍ପ କରିଛନ୍ତି ସମସ୍ତଙ୍କ ନାଁ କହିବୁ ସେନ। ଆଉ ମୁଁ ଭାବୁଛି ବୋଧେ ୟୁଟ୍ୟୁବ୍ ଆସିଲା ବୋଲି ମୁଁ ଆଜି ବୋଧେ ସବୁ କହିପାରୁଛି ସମସ୍ତଙ୍କୁ, ନହେଲେ ଆମେ ବି କେବେ କଥା ହେଇନୁ ନୁହଁ। କେବେ ବି ଆମେ ଏଇ କଥା କଥା ହେଇନୁ, ମାନେ ମନେ ପଡ଼େନି ଏମିତି କେବେ। ଯଦି କଥା ହଉଥିବ ହଉଥିବ, ନହେଲେ ନାହିଁ। ଆଜି ବୋଧେ ପ୍ରଥମ ଥର ଆମେ ବସିକି ଏମିତି କଥା ହେଇଛୁ ନୁହଁ। ଆଉ ଆଉ କ'ଣ ତାପରେ ଆଉ ଆମର ଲଭ୍ ଷ୍ଟୋରି ସମସ୍ତେ ଦେଖିବ। ମୁଁ ସମସ୍ତଙ୍କ କହିବି, ମୋତେ ଯିଏ ଯାହା ହେଲ୍ପ କରିଛନ୍ତି ଆମକୁ ସମସ୍ତଙ୍କ ନାଁ କହିବୁ। ନାଁଟା କହିଲେ ଖରାପ କି କ'ଣ ମୁଁ ଜାଣିପାରୁନି। ସେ କିଏ କାଳେ କ'ଣ ଭାବିବେ କ'ଣ ବୋଲି ଆମେ ସେଇ ଯୋଗୁଁ ହିଁ କହୁନୁ ନାଁଟା। ଆଉ କିଏଠୁ କହିବ ଆମ ନାଁ କାହିଁ କହିଲୁ ଗୋଟେ ସୋସିଆଲ ମିଡ଼ିଆ ନା, ମାନେ ସେଇଥିରେ ସେମାନେ ଆମେ କାହା ନାଁ ହେତେ କହିବାକୁ ଭାବୁନୁ। କିନ୍ତୁ କିନ୍ତୁ ଏଇଟା ସାଙ୍ଗସାଥିରେ ଏଇଟା ନାଁଟା ସାଙ୍ଗସାଥି କହିଦେଲେ କଥା ତ କିଛି ସମସ୍ତଙ୍କ ନାଁ ଅସୁବିଧା କହିଲୁ ନାହିଁ। ଆଉ ଖରାପ କେହି ବି ମାନେ ଯଦି ବି ଖରାପ ନା ହେଇଥିବ ଏଟା ଆମକୁ ଖରାପ ଭାବିବାର କହିବ। କିଛି ନାହିଁ ତ, ଖରାପ ଭାବିବାର ହଁ କଣ ସେ ଅଛି? କାଳେ କିଏ ଖରାପ ହେବ, ଆମେ ସେଇ ଯୋଗୁଁ ନାଁ କହୁନୁ। ମତେ ବି ମୋର ସାଙ୍ଗ ଦି ତିନିଟା କହିଲେଣି ଆମ କଥା କହୁନୁ। ମୁଁ କହିଲି ତମ ନାଁ କହିବି ମୁଁ, କାଳେ ତମ ବା କ'ଣ ଭାବିବ ଏଠୁ ଖରାପ। ମୁଁ ସେଇଥିପାଇଁ ନାଁ ଫାଁ କିଛି କହିବାକୁ ଭଲ ନହେଲେ ମତେ ପର୍ସନାଲ ବି କଥା କହିବେ, ଫୋନ କରିକି କହିବ କି ନାଇଁ ମୋ ନାଁ କିଛି କହିବନି କି କ'ଣ ନୁହଁ କି, ଯାହାକୁ ବି ଖରାପ ଲାଗିବ ସେ ମନା କରିବ। ଆଉ ହେଲେ ଏତିକି ଭିଡ଼ିଓ ଶେଷ କରିବା। ହଁ। ମୁଁ ଯାଉଛି ଏବେ ରୋଷେଇ କରିବି, ଝିଅ ତ ଯାଇଛି ତାଙ୍କ ଘରକୁ। ଆଉ କ'ଣ କହିବ କି? ନାଇଁ, ଆଉ କିଛି ନାହିଁ। ଆଉ କ'ଣ ଆମର ତ ଆଉ ଆମ ଫ୍ରେଣ୍ଡସିପ୍ କ'ଣ ସେତିକି ତ। ସେତିକି ତ। ସେତିକି ଏବେ ବି ତ ଅଛୁ ଫ୍ରେଣ୍ଡ ହେଇକି ଆଜି ପର୍ଯ୍ୟନ୍ତ ବି। ଆମେ ଜାଣିପାରୁନୁ ଆମେ ମାନେ ଆମ ଚଳନଟା ବି ସାଙ୍ଗସାଥି ଭଳିଆ ହେଇଯାଉଛି ନା। ମ୍ୟାଚୁର ଟୋଟାଲ ହେଇନି ଆଜି। ମ୍ୟାଚୁର ହେଇନି ମାଗି ଆମର, ଚାଲିଛି। ମ୍ୟାଚୁର ମାଇଣ୍ଡ ଚାଲିଛି ଚାଲିଛି ଆଉ। ହଁ, ଆଉ ତିଟା ମୁଣ୍ଡରେ ପଶିଲା ଗୋଟେ ଏବେ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କରିବି, ଚାଲିଛି ଏବେ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ସବୁ ଛାଡ଼ିକି ଏବେ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ମୁଁ ଚାଲିଛି। ମୁଁ କହିଲି ସେ ଯେତିକି ବି ହଉ, ମୁଁ କିନ୍ତୁ ମୋର ମୁଁ ଭିଡ଼ିଓ ଡେଲି କରିବି, ମୁଁ ମୋର କରିବି। ମୋର ସାଙ୍ଗସାଥି ଯେତିକି ଅଛନ୍ତି ସେମାନେ ଦେଖିବା ଦରକାର। ହଁ, ଯାହାକୁ ଭଲ ଲାଗିଲେ ଦେଖିବ, ନ ଦେଖିଲେ ଦେଖିଲେ ନହେଲେ ନାହିଁ, ନାହିଁ, କିନ୍ତୁ କିଛି ମୋର ଫରକ ସାଙ୍ଗସାଥି ପଡିବନି। ଦେଖୁଛନ୍ତି ମୋତେ, ସେତିକି ମୋର କାଫି। ମୋ ସାଙ୍ଗସାଥି ସମସ୍ତେ ଦେଖୁଛନ୍ତି ଆଉ ଆମ ଗାଁରେ ବି ଯେତିକି ଅଛନ୍ତି। ମାନେ ମୁଁ କାଲି ଜଣଙ୍କୁ ପଚାରିଲି ଇଏରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛୁ କଣ? ସିଏ କହିଲା, ମାନେ ସିଏ ତା ଆଡ଼ୁ କହୁଛି ନାଇଁ ମୁଁ ତମ ସବସ୍କ୍ରାଇବ୍ କରିଦେଇଛି। ମାନେ ମୋତେ ବହୁତ ଖୁସି ଲାଗିଲା କି ନାଇଁ ମୋର ମାନେ ସେମାନେ ତାଙ୍କ ଆଡ଼ୁ ହିଁ ମୋ ଭିଡ଼ିଓକୁ ଦେଖିକି ସବସ୍କ୍ରାଇବ୍ କରୁଛନ୍ତି। ତାପରେ ମୁଁ ବି ଏତେ ଗାଁକୁ ଯିବା ଆସିବା ନାହିଁ ନା, ମୋତେ ଚିହ୍ନି କେହି ମାନେ ଏତେ ଚିହ୍ନା ପରିଚୟ ନାହିଁ ଆଉ ତ ଗାଁକୁ ଯାଇ ହଉନି। ମୁଁ ସବୁ କହିବି ଆମର ସେଇଟା ଇଏରେ କହିବି ଭିଡ଼ିଓରେ। ଆଗକୁ ଏଥର ସବୁବେଳେ ଭିଡ଼ିଓ ଆଣିବା ହେଲା। ହୁଁ ହୁଁ ଏଥର ଡେଲି ଭିଡ଼ିଓ ଆସିବ, କାରଣ ଆଙ୍କୁ ମୁଁ ଆଣିନଥିଲି। ମୁଁ କହିଲି ଆମର ଗୋଟେ ଫ୍ରେଣ୍ଡସିପ୍ ଡେ ଯେଉଁନଠୁ ହେବ ସେଇନଠୁ ତମେ ଆସିବ ଭିଡ଼ିଓରେ। ମୁଁ ସେଇଥିପାଇଁ ତାଙ୍କୁ ରଖିଥିଲି। ମୁଁ କହିଲି ନାଇଁ ତମେ ରହିବ, ସେଇନଠୁ ଆସିବ। ଆମ ଫ୍ରେଣ୍ଡସିପ୍ ଡେ ମାନେ ସେଇନଠୁ ଆସିବ, ତାପରଠୁ ଆମର ଭିଡ଼ିଓ ବନେଇବା ସବୁବେଳେ। ସବୁଦିନ ନହେଲେ ବି ଆସିବ, ମଝିରେ ମଝିରେ ଆସିବ ପ୍ରାୟ। ହଁ, ସେ ତ ଅଫିସ ବି ପଳଉଛନ୍ତି ନା, ତାଙ୍କୁ ଟିକେ ଟାଇମ୍ ହେଉନି। ଆମେ ଝିଅର ମୋର ତ ଅଛୁ ଡେଲି, ସେ ଆସିବ ଆଉ ନା କି ଡେଲି ଡେଲି ଏଥର ଟିକେ ଭିଡ଼ିଓରେ ଆସିବ ତମେ, କହିବା ନୁହଁ କି? ହୁଁ। ସମସ୍ତେ ବି ଶୁଣିବେ ନା। ହଁ। ହୁଁ। ଆଉ ଆଉ ତାପରେ ଯାହା ବି ଆସିବ ଆଉ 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 ଯାହା ଯିଏ ଯାହା ହେଲ୍ପ କରିଥିଲେ ସବୁ ଇଏରେ ଆସିବ, ଲଭ୍ ଷ୍ଟୋରି ଆସିବ ନା କି? ହୁଁ। ସବୁ ସେମାନଙ୍କ କଥା କୁହା, ସେ କ'ଣ କ'ଣ ସେ କ'ଣ କରିଥିଲେ। ଲଭ୍ ଷ୍ଟୋରି ଆଉ କ'ଣ, ଏଇ ତ ଜିନିଷ ଆଉ କ'ଣ? ଲଭ୍ ଷ୍ଟୋରି କ'ଣ ଆଉ ଏତିକି ତମ ଲଭ୍ ଷ୍ଟୋରି? ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ବହୁତ ଆଉ ଆସିକି। ନାଇଁ, ସେଇଟା ଏବେଠୁ କହନି, ଲଭ୍ ଷ୍ଟୋରିରେ କହିବ। ଷ୍ଟ୍ରଗଲ୍ଟା ଏବେ ନାହିଁ। ଏବେ ବି ସେ ଝିଅ ତ ପଳେଇଛି ତାଙ୍କ ଘରକୁ। ଆଉ ମୁଁ ଆଜି ଭିଡ଼ିଓଟା ଏତିକିରେ କରୁଛି। ମୁଁ ଆଉ ରାତିକି ଭିଡ଼ିଓ କରିବିନି। ଏଇଟା ଏବେ ଇଏ କରିଦେବି, ପୋଷ୍ଟ କରିଦେବି ମୁଁ। ଆଉ ଯାହା ହବ କାଲି ଭିଡ଼ିଓ ହବ ନାଇଁ, ପୋଷ୍ଟ ହବ। ଆଜି ଏତିକିରେ ମୁଁ ମୋ ସାଙ୍ଗମାନେ କିନ୍ତୁ ସମସ୍ତେ ଦେଖିବ ଏଇ ଭିଡ଼ିଓଟା, ପୁରା ଫୁଲ୍ ଭିଡ଼ିଓ ଦେଖିବ କହିଛି। ଆଉ ଆଉ କ'ଣ? ଆଉ କିଛି ନାହିଁ, ଆଉ କ'ଣ? ସେତିକି ତ। ହଁ। ହଉ। ହୁଁ।